ଲୋକପ୍ରିୟ ରାଜନୀତି ଛାଡ଼ିଲେ ଭିକେ ପାଣ୍ଡିଆନ୍, ବିଜେଡି କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଭୈରବ। ଯାହା ହେବାର ଥିଲା ତାହା ହିଁ ହେଲା। ନବୀନ ଦେଲେ ସୁରକ୍ଷା, କିନ୍ତୁ ଆକ୍ରମଣାତ୍ମକ ରହିଲେ ବିଜେଡି କର୍ମୀ ଓ ନେତା। ବୁଝିଗଲା ବିଜେଡି ପାତାଳ ଭେଦି ଯାଇଛି ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ସ୍ୱାଭିମାନର ବାର୍ତ୍ତା। ଆଇ ଏମ୍ ସରି ଇଫ୍ ଆଇ ହାଭ୍ ହର୍ଟ ଏନିୱାନ୍ ଇନ୍ ଦିସ୍ ଜର୍ଣ୍ଣି। ଆଇ ଏମ୍ ସରି ଇଫ୍ ଦିସ୍ କ୍ୟାମ୍ପେନ୍ ନାରେଟିଭ୍ ଏଗେନ୍ଷ୍ଟ ମି ହାଜ୍ ହାଡ୍ ଅ ପାର୍ଟ ଟୁ ପ୍ଲେ ୱିଥ୍ ବିଜୁ ଜନତା ଦଲ୍ସ ଲସ୍। ଆଇ ଆପୋଲୋଜାଇଜ୍ ଟୁ ଦ ଏଣ୍ଟାୟର ବିଜୁ ପରିବାର, ଇନକ୍ଲୁଡିଂ ଅଲ୍ ଦ କର୍ମିସ୍ ଫର୍ ଦିସ୍। ଯେଉଁନା ଗତ କିଛି ମାସ ଭିତରେ ରାଜ୍ୟରେ ଥିଲା ସବୁଠାରୁ ଚର୍ଚ୍ଚିତ ଓ ବିବାଦୀୟ, ଯେଉଁନା ଓଡ଼ିଶାରେ ସତ୍ତା ପରିବର୍ତ୍ତନର ପାଲଟିଲା ଅନ୍ୟତମ ପ୍ରମୁଖ ପ୍ରସଙ୍ଗ, ଯେଉଁ ପାଣ୍ଡିଆନ ଓଡ଼ିଶାରେ 24 ବର୍ଷ ଧରି କ୍ଷମତାସୀନ ସରକାର ଗାଦିଚ୍ୟୁତ ହେବାରେ ପାଲଟିଲେ ଅନ୍ୟତମ ପ୍ରମୁଖ କାରକ, ସେହି ପାଣ୍ଡିଆନ ଏବେ ସକ୍ରିୟ ରାଜନୀତିକୁ କରିଛନ୍ତି ବାଏ ବାଏ। ମାଇ ଇଣ୍ଟେଣ୍ଟ ଅଫ୍ ଜଏନିଂ ପଲିଟିକ୍ସ ୱାଜ୍ ଓନ୍ଲି ଟୁ ଆସିଷ୍ଟ ନବୀନ ବାବୁ, ଆଣ୍ଡ ନାଉ କନ୍ସିୟସ୍ଲି ଆଇ ଡିସାଇଡ୍ ଟୁ ୱିଥ୍ଡ୍ରା ମାଇସେଲ୍ଫ ଫ୍ରମ୍ ଆକ୍ଟିଭ୍ ପଲିଟିକ୍ସ। ବିଧିବଦ୍ଧ ଭିଡ଼ିଓ ବାର୍ତ୍ତା ଜାରି କଲେ ପାଣ୍ଡିଆନ, ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ, ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ, ପରାଜୟ ପାଇଁ କ୍ଷମା ମାଗିଲେ, କିନ୍ତୁ ନିଜ ମୁହଁରେ ନିଜର ପ୍ରଶଂସା ବି କଲେ। କହିଲେ ତାଙ୍କ ବିରୋଧରେ କରାଯାଇଥିବା ପ୍ରଚାରର ଠିକ୍ ଭାବେ ପ୍ରତ୍ୟୁତ୍ତର ଦେଇପାରିଲେ ନାହିଁ। ଆଇ ଲେଫ୍ଟ ଦ ଆଇଏଏସ୍ ଟେକିଂ ଭଲେଣ୍ଟିୟର ରିଟାୟାରମେଣ୍ଟ ଆଣ୍ଡ ଜଏନ୍ ଦ ବିଜୁ ଜନତା ଦଲ ଟୁ ଆସିଷ୍ଟ ମାଇ ମେଣ୍ଟର ଶ୍ରୀ ନବୀନ ପଟ୍ଟନାୟକ। ମାଇ ଓନ୍ଲି ଇଣ୍ଟେଣ୍ଟ ୱାଜ୍ ଟୁ ହେଲ୍ପ ହିମ୍ ଆଜ୍ ଏନିୱାନ୍ ୱୁଡ୍ ଡୁ ଫର୍ ହିସ୍ ମେଣ୍ଟର ଆର୍ ଫ୍ୟାମିଲି। ଆଇ ୱୁଡ୍ ଲାଇକ୍ ଟୁ ସେଟ୍ ଷ୍ଟ୍ରେଟ୍ ସର୍ଟନ୍ ପରସେପ୍ସନ୍ସ ଆଣ୍ଡ ନାରେଟିଭ୍ସ। ପରହାପ୍ସ ଇଟ୍ ହାଜ୍ ବିନ୍ ମାଇ ସର୍ଟ କମିଂ ଦଟ୍ ଆଇ ହାଭ୍ ନଟ୍ ବିନ୍ ଏବୁଲ୍ ଟୁ ଏଫେକ୍ଟିଭ୍ଲି କାଉଣ୍ଟର ସମ୍ ଅଫ୍ ଦିସ୍ ପଲିଟିକାଲ ନାରେଟିଭ୍ସ ଆଟ୍ ଦ ରାଇଟ୍ ଟାଇମ୍। ଏଇଟା ବଗ ଯେମିତି ଆପଣଙ୍କର ଗୋଟେ ବୁଢ଼ା ବଗ ଯେମିତି କହେ ମୁଁ କାର୍ତ୍ତିକ ବ୍ରତ କରିଛି, ଏକ୍ଜାକ୍ଟଲି ସେଇଭଳି ସେ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳ ସହିତ ତାଙ୍କର ଆଉ ସେ ଯୋଡ଼ି ହେଇକି ରହିବେ ନାହିଁ, ସମ୍ପର୍କ ଛିନ୍ନ କରିଛନ୍ତି। ଏଇଟା ହେଉଛି ନବୀନଙ୍କର ଗୋଟେ ଆଉ ଗୋଟେ ଚାଲ ଯେ ନିଜର ତାଙ୍କର ଯେଉଁ ବ୍ରାଣ୍ଡ ଇମେଜ୍ ଯାହା କିଛି ବଞ୍ଚି ରହିଛି, କିଛି ନାହିଁ, ଯାହା କିଛି ବଞ୍ଚି ରହିଯାଇଛି ତାକୁ ପାଥେୟ କରି ପୁଣି କେମିତି କ୍ଷମତାକୁ ଆସିବେ ସିଏ। ସେଥିରେ ପାଣ୍ଡିଆନଙ୍କୁ ମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପାଣ୍ଡିଆନଙ୍କୁ ସେ କ୍ଷମତା ଦେଇଥିଲେ ସେ ପାଣ୍ଡିଆନଙ୍କର ସେ କ୍ଷମତା ଯୋଗୁଁ ହିଁ ସିଏ ଅପବାଦିତ ହୋଇଛନ୍ତି, ପାଣ୍ଡିଆନ ହିଁ ଅପବାଦିତ ହୋଇଛନ୍ତି। ତ ପାଣ୍ଡିଆନଙ୍କ ମୁଣ୍ଡରେ ସବୁଯାକ ଦୋଷ ଥୋପି ଦେଇକରି ନିଜକୁ ଗୋଟେ ସୁରକ୍ଷା ବଳରେ ରଖିବା ପାଇଁ ଆଜି ପାଣ୍ଡିଆନଙ୍କ ଦ୍ୱାରା ଏଭଳିଆ ଗୋଟିଏ ଭିଡ଼ିଓ କରିଛନ୍ତି। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନଙ୍କ ଉପରେ ଖଡ୍ଗହସ୍ତ ବିଜେଡି ନେତା ଓ କର୍ମୀ। ଗାଁରୁ ନେଇ ରାଜଧାନୀର ନବୀନ ନିବାସ ଯାଏଁ ବିଜେଡିରେ ତେଜିଲା ପାଣ୍ଡିଆନ ବିରୋଧୀ ସ୍ତର, ଫଳରେ ଯାହା ହେବାର ଥିଲା ତାହା ହିଁ ହେଲା। ନିଜ ଦଳର ନେତା ଓ କର୍ମୀଙ୍କ ତୀବ୍ର ଅସନ୍ତୋଷ ସତ୍ତ୍ୱେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଭରପୁର ଚେଷ୍ଟା କଲେ ନବୀନ ପଟ୍ଟନାୟକ, କିନ୍ତୁ ଆକ୍ରମଣାତ୍ମକ ରହିଲେ ବିଜେଡି କର୍ମୀ ଓ ନେତା। ଆଉ ଶେଷରେ ବିଜେଡି ବୁଝିଗଲା ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ସ୍ୱାଭିମାନର ବାର୍ତ୍ତା ପାତାଳ ଭେଦି ଯାଇଛି। ପାଣ୍ଡିଆନ ରାଜନୀତିରୁ ମୁହଁ ଫେରାଇବାକୁ ବାଧ୍ୟ ହେଲେ। ଗୋଟିଏ ଲୋକ ପାଇଁ ଆଜି ବିଜୁ ଜନତା ଦଳର ଏହି ପରିସ୍ଥିତି, ତା ସହିତ ଯିଏକି ତାଙ୍କୁ ଆଉ କିଛି ଲୋକ ସମର୍ଥନ କରିଥିଲେ, ଆଜି ଯଦି ବିଜୁ ଜନତା ଦଳ ରସା ତଳକୁ ଗଲା କିମ୍ବା ହାରିଗଲା କିମ୍ବା ତଳକୁ ଗଲା, ତାହାର ବି ଶ୍ରେୟ ଯାଉଛି ସେଇ ପାଣ୍ଡିଆନ ପାଖକୁ। କାରଣ ପାଣ୍ଡିଆନ ଯେଉଁ ଯୋଜନା କଲେ ଭୈରବ ପାଣ୍ଡିଆନ, ତାଙ୍କର ଲୋକ ଗ୍ରହଣ କଲେ ନାହିଁ, ସିଏ ମାମଲତକାରୀ କଲେ। ଲୋକ ବୁଝି ସାରିଛନ୍ତି ଆପଣଙ୍କର ହ୍ୱାଟ୍ ଏଭର୍ ହାପେନ୍ସ ଇନ୍ ବିଜେଡି, ଏଇଟା ଆପଣଙ୍କର ନବୀନ ପଟ୍ଟନାୟକର ବିନା ଇଙ୍ଗିତରେ କିଛି ଘଟେ ନାହିଁ। ନବୀନଙ୍କର ସରଳ ଚେହେରା ତଳେ ଗୋଟିଏ ଲୁଚି ରହିଛି, ଆପଣଙ୍କର ବିଚକ୍ଷଣ ରାଜନୀତିଜ୍ଞର ଗୋଟିଏ ମାନେ ବ୍ୟକ୍ତିତ୍ୱ ରହିଛି। ସେ ଏମିତି ଗୋଟି ଚାଳନା କରନ୍ତି, ତାଙ୍କର ଛବିର କୌଣସି ମଳିନ ପଡ଼େନି, ତାଙ୍କର ସେ ଗୋଟି ଚାଳନାରେ ଅନ୍ୟମାନେ ବଳି ପଡ଼ନ୍ତି, କିନ୍ତୁ ଲୋକ ଚକ୍ଷୁରେ ସେ ନିନ୍ଦିତ ହୁଅନ୍ତି ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।